ଦୁଃଖ ତ ମୋ ଭାଗ୍ୟରେ ଲେଖା, ଆଉ କ'ଣ କରିବି? ମୁଁ ଯେତେବେଳେ 50 ଟଙ୍କାରେ ବିକ୍ରି ହେଉଥିଲି, ସେତେବେଳେ ମୁଁ ଗୋଟେ ଗାଡ଼ି କିଣିଥିଲି ଚାରି ଚକିଆ ଆଉ ଗୋଟେ ଘର କରିଥିଲି। ହେଲେ କ'ଣ ହେବ, ଆଜି ମୁଁ ଏବେ 30 ଟଙ୍କାରେ ବେପାର ହେଉଛି, ହେଲେ ମୋ ପାଖରେ ଗୋଟେ ଟଙ୍କା ବି ନାହିଁ। ମୁଁ କ'ଣ କରିବି ଏବେ? ମୁଁ ଟିକେ ଏବେ ବହୁତ ଗରିବ ହେଇଯାଇଛି। ସେଥିପାଇଁ ତମେ ଟିକେ ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ। ଆଉ ଏବେ ଯିବା ପିଆଜ ପାଖକୁ। ପିଆଜ ଏବେ ଅଧିକା ରେଟ୍ରେ ବିକ୍ରି ହେଉଛି। ପିଆଜକୁ ଯାଇନା ଦେଖିବା, ପଚାରିବା କ'ଣ ପିଆଜର ହାଲଚାଲ ଅଛି ଏବେ ଆଉ। ଏତିକି କଥା କହି ସେ ଆଳୁଟି ଚାଲିବାକୁ ଲାଗିଲା। ପିଆଜ ଘର ଆଡ଼କୁ ଚାଲିବାକୁ ଲାଗିଲା। ସେ ବାଟରେ ଏମିତି ଚାଲି ଚାଲି ଯାଉଥାଏ। ବାଟରେ ଏମିତି ଚାଲି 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 ସେ ବହୁତ ଦୂର ଥାଏ ପିଆଜର ଘର। ଆଉ କ'ଣ କରିବ, ସେ ପିଆଜ ପାଖକୁ ଚାଲିଥାଏ। ଏମିତି ଚାଲି ଚାଲି ପିଆଜ ପାଖକୁ ଆଉ ଅଳ୍ପ ଦୂର ବାଟ ଥିଲା। ପିଆଜ ପାଖ ଘରରେ ସେ ଏବେ ପହଞ୍ଚିଯିବ। ଏବେ ପହଞ୍ଚିଗଲା। ଦେଖନ୍ତୁ, ଏବେ ପିଆଜ ଘରରେ ପହଞ୍ଚିଗଲା। ଆରେ ପିଆଜ ଭାଇ, ପିଆଜ ଭାଇ, ଘରେ ତମେ ଅଛ କି ନାହିଁ? ଏ ପିଆଜ ଭାଇ, ପିଆଜ ଭାଇ, ମୁଁ ଆଳୁ କହୁଛି। ଏବେ ଆସିଛି ତମ ପାଖକୁ କିଛି କାମ ନେଇ। ସେତିକି କଥା ଶୁଣି ପିଆଜ ଘରୁ ବାହାରି ଆସିଲା। ସେ ବାହାରି ଆସି ବାହାରେ ଦେଖିଲା ଯେ ଆଳୁଟି ବାହାରେ ଛିଡ଼ା ହେଇଛି। ଆଳୁକୁ ପଚାରିଲା, ହେଲା, ଆରେ କ'ଣ ହେଲା ତୋର? ତୁ ଏମିତି କ'ଣ ପାଇଁ ମତେ ବାର ବାର ଡାକୁଛୁ ଘରୁ? ମୁଁ ଘରେ କିଛି କାମରେ ଥିଲି। ତୋର କ'ଣ ଦରକାର ହେଇଛି ମତେ କହୁନୁ, କ'ଣ ଦରକାର କହ। ଆରେ ପିଆଜ ଭାଇ, ମୁଁ ଯେତେବେଳେ 50 ଟଙ୍କା ବିକ୍ରି ହେଉଥିଲି, ସେତେବେଳେ ମୋର ଟିକେ ପଇସା ହେଇଗଲା। ସେଥିପାଇଁ ମୁଁ ଗୋଟେ ଗାଡ଼ି ଆଉ ଘର କରିଥିଲି। ସେଥିପାଇଁ ମୋର ପଇସାର ଅଭାବ ଅଛି। ଏବେ ମତେ ଟିକେ ପଇସା ସାହାଯ୍ୟ କର। ହଁ, ଆରେ କ'ଣ କହିଲୁ ଆଳୁ, ମୋର ବି ସେଇଆ ଦୁଃଖ। ମୋ ପାଖରେ ପଇସା ଅଛି, କିନ୍ତୁ ମୁଁ କ'ଣ କରିବି? ମୁଁ ତ ଏବେ ପଇସା, ମୁଁ ବି ଗୋଟେ ଘର କରିଦେଇଛି ଆଉ ମୁଁ ଏବେ ପଇସା ମୋ ହାତରେ ବି ନାହିଁ। ମୁଁ କ'ଣ କରିବି, ତତେ ଦେବି? ଏବେ ତ ମୋର ବି 50 ଟଙ୍କା ବେପାର ହେଉଛି, ହେଲେ ମୁଁ କ'ଣ କରିବି? ମୋ ପାଖରେ ବି ପଇସା ବି ନାହିଁ। ମୋ ପାଖରେ ପଇସା ନାହିଁ, କିନ୍ତୁ ମୁଁ ତତେ ଗୋଟେ ସାହାଯ୍ୟ କରିପାରିବି। ସେ ସାହାଯ୍ୟରେ ମୁଁ ତତେ ପଇସା ଦେଇପାରିବି ଆଉ ତୋର କିଛି ସୁବିଧା ହେଇଗଲେ ପଇସା ଦେଇ ତୁ ଫେରେଇ ଦେବୁ, ହେଲା? ମୁଁ ଏବେ ତତେ ଗୋଟେ ସାହାଯ୍ୟ କରିବି। ଚାଲ, ସେଇ ସାହାଯ୍ୟର ବାଟ ତତେ ଚାଲ। ସେଇ ସାହାଯ୍ୟର ବାଟ ହଉଛି ରସୁଣ। ରସୁଣ ମୋର ଭଲ ବନ୍ଧୁ। ସେ ଯେତେ ଟଙ୍କା ମାଗିଲେ ବି ଦେବ, କାରଣ ତାର ଦାମ ସବୁବେଳେ ଚଢ଼ା ଥାଏ। ସେ 200 ଟଙ୍କାରେ ବେପାର ହଉଛି, ସେଥିପାଇଁ ତା ପାଖରେ ସବୁବେଳେ ଆଭେଲେବୁଲ ପଇସା। ଆଉ ସେ ଖର୍ଚ୍ଚ କରିବାରେ ସେ ବି କମ୍ ମାପିଫୁକି କରେ, କିନ୍ତୁ ତା ପାଖରେ ସବୁବେଳେ ପଇସା ଥାଏ। ମୁଁ ଯେତେବେଳେ ମାଗିଲେ ସେ ମନା କରେନି ଏବଂ ସେ ମତେ ପଇସା ଦେଇଦେବ। ସେଇ ଭରସାରେ ମୁଁ ତତେ ପଇସା ବାହାର କରିଦେବି ଆଉ ତୁ ପଇସା ଦେଇ ପୁଣି ତାକୁ ରିଟର୍ନ କରିଦେବୁ, ହେଲା? ଏବେ ଏତିକି କଥା କହି ସେ ପିଆଜ ଏବଂ ଆଳୁ ଦୁହେଁ ବାହାରିଲେ ରସୁଣ ପାଖକୁ। ବାଟରେ ଚାଲି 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 ରସୁଣ ପାଖକୁ ପହଞ୍ଚିଯିବାକୁ ଚେଷ୍ଟା କଲେ। ରସୁଣର ଘର ଟିକେ ଦୂର ଥିଲା, ସେଥିପାଇଁ ସେ ଦୁହେଁ ଚାଲିବାରେ ଲାଗିଥାନ୍ତି ଆଉ ରସୁଣର ଘର ଆଉ ଅଳ୍ପ ଦୂରରେ ପହଞ୍ଚିଗଲେ। ଆରେ ପିଆଜ ସାଙ୍ଗ, ତୁ ଏତେ ଦିନ ପରେ କ'ଣ ଆଜି ଦେଖାଦେଲୁ? ତୋର କ'ଣ କିଛି ଅସୁବିଧା ହେଇଛି କି? ଆଁ, ଏତେ ଦିନ ପରେ ଦେଖାଯାଉ ତୁ, ଆଉ ତ କେବେ ଦେଖା ଦଉନଥିଲୁ। ଏବେ କ'ଣ ଅସୁବିଧା ହେଇଛି କି ତୋର, ସେଥିପାଇଁ ତୁ ଆସିଛୁ ମୋ ପାଖକୁ? କ'ଣ ଅଛି ଦରକାର ମତେ କହ, ମୁଁ ନିଶ୍ଚିନ୍ତ ସାହାଯ୍ୟ କରିବି ତତେ। ତୁ ମୋର ପରା ସାଙ୍ଗ, ପ୍ରକୃତ ସାଙ୍ଗ। ମୁଁ ତତେ ସାହାଯ୍ୟ କରିବି। ତୁ ଖାଲି କହ ତୋର କ'ଣ ଦରକାର ଅଛି। କିଛି ଅସୁବିଧାରେ ପଡ଼ିଛୁ କି ତୁଇ? ମତେ ଜଣା ଶୀଘ୍ର, ମୁଁ ସେଇଟାର ସମାଧାନ କରିବି, ହେଲା? ଆରେ କ'ଣ କହିବି ରେ ରସୁଣ ସାଙ୍ଗ, ମୋର କିଛି ଦୁଃଖ ନାହିଁ। ମୋର ତ ଚାଲୁଛି ସେମିତି ଆସ୍ତେ ବହୁତ ଚାଲୁଛି। ଏବେ ମୋର 50 ଟଙ୍କାରେ ମୋର ଦରଦାମ ଅଛି, ସେଥିପାଇଁ ମୁଁ ଠିକ୍ ଠାକ୍ରେ ଚାଲିଛି। କିନ୍ତୁ ଗୋଟିଏ ଦୁଃଖ, ଏଇ ଆଳୁର ଟିକେ ଚଢ଼ା ଦାମ ଯେତେବେଳେ ଥିଲା, ସେ 50 ଟଙ୍କା ବେପାର ହେଉଥିଲା ମାର୍କେଟରେ, ସେତେବେଳେ ସେ ଗୋଟେ ଗାଡ଼ି ଏବଂ ଘର ଗୋଟେ କରିଥିଲା। ସେଠିକାରେ ଫାଇନାନ୍ସରେ ଅଛି, କିନ୍ତୁ ପଇସା ଦେବା ପାଇଁ ଏବେ ତାକୁ 30 ଟଙ୍କା ବେପାର ହେଉଛି। ସେଥିପାଇଁ ସେ ଟିକେ ଦୁଃଖିତ ଏବଂ ପଇସାରେ ଟିକେ ଲସ୍ ଅଛି। ସେଥିପାଇଁ ତାକୁ କିଛି ପଇସା ଦେଇ ଦେଇଥା। ତାର ଯେତେବେଳେ ପଇସା ହେଇଯିବ, ତତେ ରିଟର୍ନ କରିଦେବ, ହେଲା? ସେତିକି କଥା ଖାଲି ମୋର ରଖିଦେ। ଆରେ ସାଙ୍ଗ, ଏଇଟା କ'ଣ ଗୋଟେ କଥା? ଏଇଟା କ'ଣ ମୁଁ କରିପାରିବିନି ଗୋଟେ ସାଙ୍ଗ ପାଇଁ? ଗୋଟେ ସାଙ୍ଗ, ଆଳୁ ପରା ବି ମୋର ଗୋଟେ ସାଙ୍ଗ, ତୁ ବି ଗୋଟେ ସାଙ୍ଗ। ଏଇଟା ଗୋଟେ କଥା? ମୁଁ ପଇସା ଦେବି, ସାହାଯ୍ୟ କରି। ଆରେ ଭାଇ, ମୋ ପାଖରେ ଆଜି ପଇସା ଅଛି ବୋଲି ମୁଁ ତମକୁ କ'ଣ ସାହାଯ୍ୟ କରିବିନି? କାଲି ବି ଯଦି ମୋର ତମ ପରି ଅବସ୍ଥା ହବ, ତାହେଲେ ମୁଁ କ'ଣ କରିବି? କିନ୍ତୁ ପଇସା ରଖିଲେ କ'ଣ କରିବି, ବନ୍ଧୁ ସାଙ୍ଗକୁ ଯଦି ସାହାଯ୍ୟ ନ କରିବି? ଆଳୁ ପରା ବି ଦିନେ ବି ମୋତେ ସାହାଯ୍ୟ କରିବ। ତୁ ବି ଦିନେ ମୋତେ ସାହାଯ୍ୟ କରିପାରିବୁ, କାରଣ ମୋର ବି ରେଟ୍ ଦିନେ କମି ଯାଇପାରେ। ସେଥିପାଇଁ ପଇସାର ଗର୍ବ କରିବି ନାହିଁ, ନିଶ୍ଚିନ୍ତ ସାହାଯ୍ୟ କରିବି ସାଙ୍ଗ। ଠିକ୍ କହିଲ ତମେ ରସୁଣ ସାଙ୍ଗ। ମୋର ବି ସେଇଦିନ ଦରକାର ଥିଲା, ଯେଉଁଦିନ ମୋର 50 ଟଙ୍କାରେ ବେପାର ହେଉଥିଲା। ମୁଁ ବି ସେଇଦିନ ପଇସାରେ ଭରିଥିଲା, କିନ୍ତୁ ଆଜି ଦେଖ ଟାଇମ୍, ମୁଁ ବି ପଇସାରେ ହଇରାଣ ହେଉଛି। କ'ଣ କରିବି? ସେଥିପାଇଁ ପଇସା ଥିଲେ କେବେ ଗର୍ବ କରିବାର ନାହିଁ। ମୋର କାଲି ଥିଲା ପଇସା, ଆଜି ନାହିଁ। ହେଲେ ହେଲେ ମୁଁ କ'ଣ କରିବି? ସେଥିପାଇଁ ମୁଁ ତମ ପାଖକୁ ଆସିଛି। ପଇସାର ସଠିକ୍ ଭାବରେ ସଞ୍ଚୟ କରିନା ଖର୍ଚ୍ଚ କରିବାର ସେଟା ନିହାତି ଦରକାର। ଠିକ୍ ଅଛି ସାଙ୍ଗ, ତମେ ମନ ଦୁଃଖ କରନି। ମୁଁ ତମକୁ କିଛି ପଇସା ଦଉଛି, ସେଇ ପଇସାରେ ତମର କାମ ଚଳାଅ। ଯେବେ ତମ ପାଖରେ ହେଇଯିବ ପଇସା, ତମେ ମୋତେ ଫେରେଇ ଦେବ। ମୁଁ ତମକୁ କିଛି ପ୍ରେସର କରିବିନି। ଏବେ ମୁଁ ମନ ଖୁସିରେ ତମକୁ ଦଉଛି 1 ଲକ୍ଷ ଟଙ୍କା। ତମେ 1 ଲକ୍ଷ ଟଙ୍କା ନେଇକି ଯାଅ, ତମ କାମ ଚଳାଅ ଆଉ ବିଜନେସ୍ ଆଗକୁ ବଢ଼। ଏମିତି ରସୁଣ କଥା କହି କହି ତାକୁ କହିଲା, ସାଙ୍ଗ, ବିପଦରେ ଯେବେ ବି ତମର ଦରକାର ହେବ, ମୋ ପାଖକୁ ନିଶ୍ଚିନ୍ତ ଆସିବ। ମୁଁ ତୁମମାନଙ୍କୁ ସାହାଯ୍ୟ କରିବି। ମୋ ପାଖରେ ପଇସା ଅଛି ମାନେ ଆପଣଙ୍କ ପାଖରେ ପଇସା ଅଛି, ମାନେ ତମ ପାଖରେ ପଇସା ଅଛି, ସେଇଟା ତମେ ନିଶ୍ଚିନ୍ତ ଭାବିବ ସାଙ୍ଗ। ଅଛି ସାଙ୍ଗ, ତାହେଲେ ଆମେ ଘରକୁ ଏବେ ବାହାରିଲୁ। ଏତିକି କହି ପିଆଜ ଏବଂ ଆଳୁ ଘରକୁ ବାହାରିଲେ ମନ ଖୁସିରେ। ସେଇଠାରୁ ଶିଖିବାକୁ ପାଇଲୁ ଆମେ କି ଯେତିକି ପଇସା ଆମ ପାଖରେ ଥିବ, ସେତିକି ଆମେ ଖର୍ଚ୍ଚ କରିବା। ତାଠାରୁ ଅଧିକା ଖର୍ଚ୍ଚ କଲେ ଆମକୁ ସେଇ ପଇସାର ଭୋଗିବାକୁ ପଡ଼ିବ ବା ପରିଶାନ। ଯଦି ଆପଣମାନଙ୍କୁ ମୋ ଷ୍ଟୋରିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। କିଛି ଭୁଲ ଥିଲେ ମୋତେ କ୍ଷମା କରିଦିଅନ୍ତୁ। ଆଉ ଏହିପରି ନୂଆ ନୂଆ କାର୍ଟୁନ୍ ଶୁଣିବା ପାଇଁ ମୋ ମିନୁ କାର୍ଟୁନକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।